ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ପ୍ରସନ୍ନ ଆଚାର୍ଯ୍ୟ ଓ ତାଙ୍କ ପିଏସ୍ଓ ଗୁରୁତର, ଡ୍ରାଇଭର ସାମାନ୍ୟ ଆହତ। ସମ୍ବଲପୁର ରେଢ଼ାଖୋଲ ବେଲଧି ନିକଟରେ ଦୁର୍ଘଟଣା, ଗ୍ୟାସ୍ ବୋଝେଇ ଟ୍ୟାଙ୍କର ସହ କାର୍ ମୁହାଁମୁହିଁ ଧକ୍କା। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ସମ୍ବଲପୁର ସ୍ଥାନାନ୍ତର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଇଲେକ୍ଟୋରାଲ ବଣ୍ଡ ତଥ୍ୟକୁ ସାର୍ବଜନୀନ କଲେ ଭାରତୀୟ ନିର୍ବାଚନ କମିଶନ। ୱେବ୍ସାଇଟ୍ରେ ଅପଲୋଡ ହୋଇଛି ଇସିଆଇକୁ ଷ୍ଟେଟ୍ ବ୍ୟାଙ୍କ ଦେଇଥିବା 763 ପୃଷ୍ଠାର ଡାଟା। ଆଜି ସୁଦ୍ଧା ତଥ୍ୟ ପ୍ରକାଶ ପାଇଁ ଥିଲା ନିର୍ଦ୍ଦେଶ। ଲୋକସଭା ନିର୍ବାଚନ ପୂର୍ବରୁ ତୈଳ ଦରରେ ଆଶ୍ୱସ୍ତି, ଶସ୍ତା ହେଲା ପେଟ୍ରୋଲ ସହ ଡିଜେଲ ଦାମ, ଲିଟର ପିଛା 2 ଟଙ୍କା କମାଇଲେ କେନ୍ଦ୍ର ସରକାର। ସୋସିଆଲ ମିଡିଆ ଏକ୍ସରେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା। ହଟୁନି ମେଣ୍ଟ ସସ୍ପେନ୍ସ, 4 ଦିନ ପରେ ଦିଲ୍ଲୀରୁ ଫେରି ଦେଇଥିବା ଭିନ୍ନ ଭିନ୍ନ ମନ୍ତବ୍ୟରେ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇଦେଲେ ରାଜ୍ୟ ବିଜେପି ସଭାପତି। ଆଗ କହିଲେ ଏକା ଲଢ଼ିବୁ, ପରେ କହିଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଯାହା ହେବ ଗ୍ରହଣ କରିବୁ। ମେଣ୍ଟ ପ୍ରସଙ୍ଗରେ ବିଜେଡି ବିଚୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ, ମୁଣ୍ଡରେ ଲାଗିଛି ଗଭୀର ଆଘାତ। ସୋସିଆଲ ମିଡିଆରେ ଫଟୋ ସେୟାର କରି ତୃଣମୂଳ କଂଗ୍ରେସର ସୂଚନା। ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଲେ ଦିଲ୍ଲୀ, କେଉଁ ପରିସ୍ଥିତିରେ ପଡ଼ିଲେ ହୋଇନି ସ୍ୱସ୍ଥ। ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। କାହା ପାଇଁ ମଣ୍ଡି? ଦୀର୍ଘ ଦିନର ଦାବି ପରେ ଗଜପତି ଜିଲ୍ଲାରେ କପା ମଣ୍ଡି ଖୋଲିଥିଲେ ବି ଚାଷୀଙ୍କ କାମରେ ଆସୁନଥିବା ଅଭିଯୋଗ। ଉତ୍ପାଦନ ହେଉଥିବା ଅଞ୍ଚଳଠୁ ଦୂରରେ ମଣ୍ଡି ଖୋଲିଥିବାରୁ ବାଧୁଛି ପରିବହନ ଖର୍ଚ୍ଚ। କମ୍ ଦରରେ ଆନ୍ଧ୍ର ବ୍ୟବସାୟୀଙ୍କୁ ଧଳା ସୁନା ଟେକି ଦେଉଛନ୍ତି ଚାଷୀ। ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଲା କାଳବୈଶାଖୀ ବର୍ଷା। ଆଜିଠୁ 3 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା। ଆଜି କିଛି ଅଞ୍ଚଳରେ ହୋଇପାରେ ବର୍ଷା। 16 ଏବଂ 17ରେ ଭିଜିବ ସାରା ଓଡ଼ିଶା। କାଳବୈଶାଖୀ ନେଇ କାଲି ପାଇଁ 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।